ଜୟ ଶ୍ରୀ ଜଗନ୍ନାଥ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସରେ ଯେତେ ସବୁ ଗୁରୁବାର ପଡ଼େ, ପ୍ରତ୍ୟେକ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଧାନ୍ୟ ଲକ୍ଷ୍ମୀ ରୂପରେ ଧାନ କେଣ୍ଡାରେ ପୂଜା କରାଯାଇଥାଏ। ଏହା ଆମର ଉତ୍କଳୀୟ ପୂଜା ପଦ୍ଧତି। କେବଳ ଓଡ଼ିଶାରେ ହିଁ ଏ ପୂଜାଟି କରାଯାଇଥାଏ। ମାଣବସା, ଶେରବସା ଏବଂ ଧାନ ମାଣିକା, ଏହି ତିନି ଗୋଟି ନାମରେ ପ୍ରସିଦ୍ଧ ଏହି ପୂଜା। ଏହି ପୂଜାରେ ବହୁତ ଗୁଡ଼ିଏ ନିୟମ ରହିଥାଏ, ଯାହାକୁ ଉତ୍କଳୀୟମାନେ ପାଳନ କରିଥାନ୍ତି। ମାଣବସା ପୂଜାରେ ଯାହା ସବୁ କାମ ରହିଥାଏ, ତାହା କେବଳ ସୋମବାର ଏବଂ ବୁଧବାର ଦିନ କରାଯାଇଥାଏ। ସୋମବାର ଦିନ ନୂଆ ଧାନକୁ ଖରା ଦିଆଯାଏ ଏବଂ ଧାନ ମେଣ୍ଟା ପ୍ରସ୍ତୁତ କରାଯାଏ। ପୂଜାରେ ଲାଗିବା ପାଇଁ କିଛି ଖୋଲା ଧାନ ମଧ୍ୟ ରଖାଯାଇଥାଏ। ବୁଧବାର ଦିନ ମାଣ ହାଣ୍ଡି ଧୁଆଯାଏ। ମାଣ ହାଣ୍ଡି ଭିତରେ ଯେଉଁ ସେର, ମାଣ, ଗଉଣୀ, ମାଙ୍କର ପୂଜା ସାମଗ୍ରୀ, ଅଇନା, ପାନିଆ, ଭୋଗ ଥାଳିଆ, ସବୁ କିଛି ପ୍ରତ୍ୟେକ ଜିନିଷକୁ ପରିଷ୍କାର ଭାବରେ ଧୁଆଯାଇଥାଏ। ମାଙ୍କର ବସ୍ତ୍ର ଇତ୍ୟାଦି ମଧ୍ୟ ଧୁଆଯାଇକି ଶୁଖାଯାଇଥାଏ, ଯାହା ପୁରୁଣା ବସ୍ତ୍ର ରହିଥାଏ। ନୂଆ ବସ୍ତ୍ର ମଧ୍ୟ ମାଙ୍କ ପାଇଁ କ୍ରୟ କରାଯାଇଥାଏ। ଘଟ ମୁକୁଟ, ମାଙ୍କର ମୁକୁଟ ଏବଂ ପୂଜା ସାମଗ୍ରୀ ସବୁ କିଣାକିଣି ହୋଇକି ବୁଧବାର ଦିନ ଘରକୁ ଆସେ। ବୁଧବାର ଦିନ ଗୋମୟରେ ଘର ଦ୍ୱାର ଲିପାପୋଛା ହୋଇକି ପରିଷ୍କାର କରାଯାଇଥାଏ। ଠାକୁରଙ୍କର ପୂଜା ପାଇଁ ଯେମିତି ଦେବୀଙ୍କୁ କିଛି ଅନ୍ନ ଭୋଗ ଅର୍ପଣ କରାଯାଇଥାଏ, ଏହା ଉତ୍କଳୀୟ ନିୟମ। ଏବଂ ସମସ୍ତ ପରିବାର ମାନେ ପରିବା ପଡ଼ିକି କିଛି ଡାଲମା, ଖେଚୁଡ଼ି, କ୍ଷୀରି ଏସବୁ ପ୍ରସ୍ତୁତ କରାଯାଏ ଏବଂ ଫଳ ଭୋଗ ଦିଆଯାଏ। ଗୋଟା ପାନରେ ବିଡ଼ିଆ ପାନ ଦିଆଯାଇଥାଏ। ଆଖୁ, ନୂଆ ଆଖୁ, ନୂଆ ମୂଳା, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଏସବୁ ଜିନିଷ ନୂଆ ନୂଆ ଯାହା ସବୁ ଫସଲ ହୋଇଥାଏ ଏବଂ ବାଡ଼ି ବଗିଚାରେ ନୂଆ ଫୁଲ ଯାହା ସବୁ ଫୁଟିଥାଏ, ସେ ସବୁ କିଛି ଏହି ପୂଜାରେ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ବୁଧବାର ଦିନ ଯେମିତି ପୂଜା ପାଇଁ ବେଲପତ୍ର, ଦୁର୍ଲଭା, ଦୁବ, ବରକୋଳି ପତ୍ର ଏବଂ ବିଷ୍ଣୁ ବଂଶୀୟ ଦେବତାଙ୍କ ପାଇଁ ତୁଳସୀ, ଏ ସମସ୍ତ ସାମଗ୍ରୀ ଆସିକି ରହିଯାଇଥାଏ। ନୂଆ ଚାଉଳରେ ହିଁ ସବୁ ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ନୂଆ ଚାଉଳକୁ ବତୁରେଇକି ତାକୁ ବାଟିକି ସେଥିରେ ଝୋଟି ଚିତା ମଧ୍ୟ ବୁଧବାର ଦିନ ଦିଆଯାଇଥାଏ। ମାଣବସାରେ ମାଙ୍କ ପାଖରେ ସବୁ ପରିବା ପଡ଼ିକି ଡାଲମା, କ୍ଷୀରି, ଖେଚୁଡ଼ି, ଛୁଞ୍ଚି ପତ୍ର, ବରା, ଛଣା ମଣ୍ଡା, ସିଝା ମଣ୍ଡା, ଏଇସବୁ ପ୍ରସାଦ ପ୍ରାୟ ଅର୍ପଣ କରାଯାଇଥାଏ ଏବଂ ବିଭିନ୍ନ ଘରମାନଙ୍କରେ ଆଉ ଟିକେ ପ୍ରସାଦରେ ପରିବର୍ତ୍ତନ ରହିଥାଏ। ବୁଢ଼ା ଚକୁଳି ମଧ୍ୟ ଅର୍ପଣ କରାଯାଇଥାଏ। ସେଥିପାଇଁ ବିରି ଏବଂ ଚାଉଳକୁ ଅଲଗା ଅଲଗା ବାଟିକି ରଖାଯାଇଥାଏ। କେହି କେହି ବୁଧବାର ବାଟନ୍ତି, କେହି କେହି ଗୁରୁବାର ଦିନ ସକାଳୁ ବାଟନ୍ତି। ବୁଧବାର ଦିନ ନୂଆ ଚାଉଳରେ ଏଇଭଳି ଭାବରେ ପାଣିଆ ପାଣିଆ ହେଇକି କିଛି ପିଠଉ ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ଆମେ ଚିତା ପକେଇ ପାରିବା। ଏହି ଚିତାକୁ ମାଙ୍କର ଯେଉଁ ମାଣ ରହିଲା, ଖଟୁଲି, ପାନିଆ, ସବୁ ଜିନିଷରେ ଏ ଚିତା ପଡ଼ିଥାଏ ଏବଂ ଘରେ, ପ୍ରତ୍ୟେକ ଘରେ ମୁଖ୍ୟ ଦ୍ୱାରରେ ସବୁଆଡ଼େ ଚିତା ପଡ଼ିଥାଏ। ଇଏ ହେଉଛି ମାଣ ହାଣ୍ଡି। ମାଣ ହାଣ୍ଡିରେ ମଧ୍ୟ ଚିତା ପଡ଼ିଥାଏ। ଇଏ ମାଙ୍କର ମୁଖ ମାଣ। ପିତ୍ତଳର ଏବେ ମୁଖ ମାଣ ବି ମିଳୁଛି। ଏ ମୁଖ ମାଣ ମଧ୍ୟ ମାଙ୍କର ସୁନ୍ଦର ମୁଖ ପାଇଁ ବର୍ତ୍ତମାନ ପୂଜାରେ ବ୍ୟବହାର କରାଯାଉଛି, କିନ୍ତୁ ବେତର ମାଣ ମୁଖ୍ୟତଃ ପୂଜାରେ ଲାଗିଥାଏ। ବର୍ତ୍ତମାନ ଏଠି ପୂଜା ସ୍ଥାନରେ ଏଇଭଳି ଭାବରେ 16 କୋଠି ପଦ୍ମ ଅଙ୍କନ କରାଯାଇଥାଏ। 16 କୋଠି ପଦ୍ମ ଆଙ୍କିବାର ଶୈଳୀ ମଧ୍ୟ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର। ଏଠି ମୁଁ ମଣ୍ଡଳରେ 16 କୋଠି ପଦ୍ମ ଅଙ୍କନ କରିଛି। ଏଠି 16 ପାଖୁଡ଼ା ବିଶିଷ୍ଟ ପଦ୍ମକୁ 16 କୋଠି ପଦ୍ମ ବା ମଣ୍ଡଳ ଉପରେ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଅଙ୍କନ କରିବା ମଧ୍ୟ ଆପଣ କହିପାରନ୍ତି। 16 ସଂଖ୍ୟା ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। 16 କୋଟି ପଦ୍ମ ବା 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ଦେବୀ ବିରାଜମାନ କରନ୍ତି। 16 ପ୍ରକାରର ଶୃଙ୍ଗାର ଦ୍ରବ୍ୟ ମଧ୍ୟ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ଷୋଡ଼ଶ ଉପଚାରରେ ମଧ୍ୟ ଦେବୀଙ୍କୁ ପୂଜା କରାଯାଇଥାଏ। ଷୋଡ଼ଶ କହିଲେ 16, ତେଣୁ ଏହି 16 ସଂଖ୍ୟା ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ପ୍ରଥମେ ପୂଜା ସ୍ଥାନରେ ଚିତା ପଡ଼ି ସାରିଲା ପରେ ତାପରେ ମୁଖ୍ୟ ଦ୍ୱାର ଏବଂ ବିଭିନ୍ନ ଦ୍ୱାର, ଘର ବାହାର ସବୁଆଡ଼େ ଚିତା ପଡ଼ିଥାଏ ଏବଂ ରୋଷଶାଳା ଯେଉଁଠି ଭୋଗ ପ୍ରସ୍ତୁତ କରାଯିବ, ଈଶାଣ ଅଛନ୍ତି, ସେ ସବୁ ସ୍ଥାନରେ ମଧ୍ୟ ଚିତା ପଡ଼ିଥାଏ। ମା ଲକ୍ଷ୍ମୀ ଶାନ୍ତି ପ୍ରିୟ ଦେବୀ, ତେଣୁ ତାଙ୍କ ପୂଜାରେ ଧଳା ରଙ୍ଗର ପ୍ରୟୋଗ କରାଯାଇଥାଏ। ଚିତା ମଧ୍ୟ ମାଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ତାଙ୍କ ପୂଜାରେ ଚିତା ପଡ଼ିଥାଏ। ନାରୀ ପୁରୁଷ ଉଭୟ ମାଙ୍କର ସେବା କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ହଳଦୀ ଏବଂ ଗୋମୟରେ ସ୍ନାନ କରନ୍ତି। ଅଁଳା ରସରେ ମଧ୍ୟ ସ୍ନାନ କରନ୍ତି। ବଦଳା ଲୁଗା ସବୁ ଧୁଆଧୁଇ କରିଦିଅନ୍ତି। ଘର ଦ୍ୱାର ଝାଡୁ ଲାଗି ଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ହିଁ ପୂଜା ଆରମ୍ଭ ହୋଇଯାଏ। କିଛି ବାସି ଚିତା ପଡ଼ିଥାଏ, କିଛି ସଜ ଚିତା ବି ପଡ଼େ। ମୁଖ୍ୟ ଦ୍ୱାର ସମ୍ମୁଖରେ କିଛି ବାସି ଚିତା ପଡ଼ିଥିଲା, ଆଉ କିଛି ସଜ ଚିତା ପକେଇକି ସେଇଠି ହିଁ ଗୋଟିଏ ଜଳକୁମ୍ଭ ସ୍ଥାପନା କରିକି ପ୍ରଥମେ ମୁଖ୍ୟ ଦ୍ୱାର ପାଖରେ ମାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଦୀପଟିଏ ପ୍ରଜ୍ୱଳିତ କରିବା ପରେ ତାପରେ ଘରେ ମାଙ୍କର ଆବାହନ କରାଯାଇଥାଏ। ମାଙ୍କୁ ଆବାହନ କରିବା ପୂର୍ବରୁ ଘର ଭିତରେ ସୂର୍ଯ୍ୟ ଅର୍ଘ୍ୟ ଅର୍ପଣ କରାଯାଇଥାଏ ସୂର୍ଯ୍ୟ ନାରାୟଣଙ୍କ ପାଇଁ, ଏବଂ ବୃନ୍ଦାବତୀଙ୍କୁ ମଧ୍ୟ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ପ୍ରଥମେ ଟିକେ ଜଳ ଅର୍ଘ୍ୟ ଦେଇ ଦେଇକି ତାପରେ ଆମେ ପୂଜା ଆରମ୍ଭ କରିଥାଏ। ମାଟି ମାଙ୍କୁ ପ୍ରଣାମ କରିକି ପ୍ରଥମେ ଆଚମନ କରାଯାଏ। ଆଚମନ ନ କରିକି ପୂଜା ଆରମ୍ଭ କରନ୍ତି ନାହିଁ। ଆଚମନ ପରେ ଭୂତ ଶୁଦ୍ଧି, ଭୂତ ଶୁଦ୍ଧି କରିବା ପରେ ତାପରେ ଦୀପଙ୍କର ପୂଜା। ଦୀପ ସ୍ଥାପନା ଏବଂ ଦୀପ ପୂଜା ବା ଅଗ୍ନି ପୂଜା ନ କରିକି ପୂଜା ଆରମ୍ଭ କରାଯାଏ ନାହିଁ। ତାପରେ ଦୀପ ଧୂପ ପ୍ରଜ୍ୱଳିତ କରିସାରିଲା ପରେ କଳସ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନାରେ ଯେଉଁ ଶୁକ୍ଳ ଧାନର ପ୍ରୟୋଗ କରାଯାଇଥାଏ, ତାହା ମଧ୍ୟ ନୂଆ ଧାନ। ଦେବୀଙ୍କର ସ୍ଥାପନା ଆପଣ ପୂର୍ବ ଦିଗରେ କରିପାରିବେ, ପଶ୍ଚିମକୁ ଦେବୀଙ୍କର ମୁଖ ରହିବ, ନଚେତ୍ ପଶ୍ଚିମରେ ବସେଇକି ପୂର୍ବକୁ ଦେବୀଙ୍କର ମୁଖ ରଖିପାରିବେ। ଅତି ଅସୁବିଧା ହେଲେ ଦେବୀ ଉତ୍ତର ଦିଗରେ ବସିବେ ଏବଂ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। କଳସ ଠାକୁରଙ୍କର ବାମ ପାର୍ଶ୍ୱରେ ରହିବ ଏବଂ ଆମେ ଯେତେବେଳେ ପୂଜା କରିବା, ଆମର ଦକ୍ଷିଣ ହସ୍ତ ପାଖରେ ଠାକୁରଙ୍କ କଳସ ସ୍ଥାପନା ହେବେ। କଳସ ସ୍ଥାପନା କରିବାର ଯେଉଁ ବିଧି ରହିଛି, ତାହା ଆପଣ ଭିଡ଼ିଓରେ ଦେଖୁଛନ୍ତି। କୁଶରେ ସ୍ପର୍ଶ କରିକି ଦେବତାଙ୍କୁ ଆବାହନ କରିବେ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ର ଦ୍ୱାରା ଆପଣ ଖାଲି ନାମ ମନ୍ତ୍ର ଦ୍ୱାରା ମଧ୍ୟ ପୂଜା କରିପାରିବେ। ପଇତା, ପୁଷ୍ପ, ବସ୍ତ୍ର, ବେଲପତ୍ର, ଦୁବ, ବରକୋଳି ପତ୍ର, ଅକ୍ଷତ, ଆପଣଙ୍କର ଦୁର୍ଲଭା, ଏସବୁ କିଛି ଅର୍ପଣ କରିବେ ଏବଂ ପାଦ୍ୟ ପାଦ୍ୟ ଶିରେ ଅର୍ଘ୍ୟ ଦେଇକି ଧୂପ ଦୀପ ନୈବେଦ୍ୟ ଦ୍ୱାରା ପଞ୍ଚଦେବତାଙ୍କୁ ପ୍ରଣାମ କରିବେ। ଏବଂ ଆପଣଙ୍କର ଗୁରୁ ଯଦି ଅଛନ୍ତି, ଗୁରୁଙ୍କୁ ମଧ୍ୟ ସ୍ମରଣ କରିକି ଆପଣ ଅକ୍ଷତ ପୁଷ୍ପ ଅର୍ପଣ କରିବେ। ପ୍ରଭୁ ଶ୍ରୀମନ ନାରାୟଣଙ୍କୁ ସ୍ମରଣ କରିବେ ଏବଂ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବେ ଏବଂ କଳସରେ ହିଁ ସର୍ବ ଦେବାଦେବୀଙ୍କର ପୂଜା କରିବେ। ସ୍ଥାନ ଦେବତା, ବାସ୍ତୁ ଦେବତା, ଯେଉଁ ଦେବାଦେବୀଙ୍କର ନାଁ ଆପଣଙ୍କୁ ଜଣା ଅଛି, କଳସରେ ସମସ୍ତଙ୍କୁ ସ୍ମରଣ କରିକି ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଥମେ କଳସ ପୂଜା କରିବେ, କଳସ ସ୍ଥାପନା କରିଦେବେ। କଳସ ଏବଂ ଦୀପଙ୍କର ଉପସ୍ଥିତିରେ ମୁଖ୍ୟ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ତ୍ରିକୋଣ ମଣ୍ଡଳ ଭିତରେ ମାଙ୍କର ବୀଜ ମନ୍ତ୍ର ମୁଁ ଲେଖିଛି। ତ୍ରିକୋଣ ମଣ୍ଡଳ ହେଉ ବା ଆପଣଙ୍କର କୋଠି ଆପଣ ଲେଖନ୍ତୁ, ଆପଣ ତା ଉପରେ ଟିକେ ହଳଦୀ, ସିନ୍ଦୁର, ଅକ୍ଷତ ଦେଇକି କୋଠି ଉପରେ ମାଙ୍କର ବସିବା ଆସ୍ଥାନକୁ ଆପଣ ସ୍ଥାପନା କରିବେ, ଯାହାକୁ ଆମର ଖଟୁଲି କୁହାଯାଇଥାଏ। ଏବଂ ସେଥିରେ ଗୋଟିଏ ବସ୍ତ୍ର ମଧ୍ୟ ବିଛେଇ ଦେଇଛି, ସେହି ବସ୍ତ୍ର ଉପରେ ମା ବସିବେ। ପ୍ରଥମେ ବଡ଼ ମାଣ ବା ଗଉଣୀ ରଖାଯାଇଥାଏ, ତା ଉପରେ ଆପଣ ଯେତେ ଗୋଟି ମାଣ ଆପଣଙ୍କର ରହୁଥିବ, ଶୁକ୍ଳ ଧାନରେ ପୁରା ସେ ମାଣକୁ ଫୁଲ କରି ଦିଆଯାଇଥାଏ। ଥରକରେ ମାଣ ଫୁଲ କରିଦିଆଯାଏ ନାହିଁ, ଥରେ ଫୁଲ କରିଦିଆଯାଏ, ପୁଣି ଆଉ ମୁଠାଏ ଧାନ ଦିଆଯାଇଥାଏ। ବଡ଼ ମାଣ ଉପରେ ମୁଖମାଣ, ମୁଖମାଣ ଭିତରେ ଆଉ ଗୋଟିଏ କୁନି ମାଣ, ତା ଭିତରେ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ରହିଥାଏ, 3 ଗୋଟି ଗୁଆ ରହିଥାଏ, କିଛି ରତ୍ନ ଆଭୂଷଣ ମଧ୍ୟ ରହିଥାଏ, କିଛି ଶସ୍ୟ ମଧ୍ୟ ରହିଥାଏ। ଦେବୀଙ୍କର ପ୍ରିୟ ରଙ୍ଗ ଧଳା ଏବଂ ହଳଦିଆ, ତେଣୁ ହଳଦିଆ ରଙ୍ଗର ବସ୍ତ୍ର, ଗଳାରେ ହାର, ହସ୍ତ ପାଇଁ ଶଙ୍ଖା ରହିଛି। ଏବଂ ପଦ୍ମ ଫୁଲରେ ମାଙ୍କର ଅତ୍ୟନ୍ତ ଶ୍ରଦ୍ଧା। ପଦ୍ମ ଫୁଲକୁ ଦେବୀ ଅତ୍ୟନ୍ତ ଭଲ ପାଆନ୍ତି, ତେଣୁ ପଦ୍ମ ଫୁଲ ଏବଂ ପଦ୍ମ ମଞ୍ଜିର ମାଳ ମଧ୍ୟ ଅର୍ପଣ କରାଯାଇଛି ମାଙ୍କୁ। ହଳଦିଆ ରଙ୍ଗର ମାଳି ଲାଗିଥିବା ଗୋଟିଏ ମୁକୁଟ ମଧ୍ୟ ମା ପିନ୍ଧିଛନ୍ତି, କର୍ପୂରର ମାଳା ମଧ୍ୟ ପିନ୍ଧିଛନ୍ତି। ମଥା ଉପରେ ଗୋଟିଏ ଛତା ଏବଂ ଖଟୁଲି ପଛପଟେ ଚାନ୍ଦୁଆ। ଦେବାଦେବୀଙ୍କୁ ଯେଉଁଠି ସ୍ଥାପନା କରିବେ, ପଛପଟେ ଚାନ୍ଦୁଆ ନିଶ୍ଚୟ ରହିବ। ଏ ଫରୁଆରେ ଚନ୍ଦନ, ସିନ୍ଦୁର, ହଳଦୀ, ଯେଉଁଭଳି ଭାବରେ ଆମେ କିଛି ଶୃଙ୍ଗାର ଜିନିଷ ଅର୍ପଣ କରିଥାଏ, ସେମିତି କିଛି ଅଳତା ଏସବୁ ମଧ୍ୟ ଏମିତି ଫରୁଆରେ ଦେବୀଙ୍କୁ ଆପଣ ଅର୍ପଣ କରିବେ। ଇତର ମଧ୍ୟ ତାଙ୍କର ବସ୍ତ୍ରରେ ଲଗେଇ ଦେବେ, ଯାହାକି ବାସ୍ନାଯୁକ୍ତ। ପ୍ରଥମେ ମାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ମାଙ୍କର ପାଦ ପୂଜା କରିବେ। ପାଦରେ ପାଦ୍ୟ ଅର୍ପଣ କରିବେ। ଏହି ଛୋଟ ଥାଳିଆରେ ପାଦ୍ୟ କହିଲେ କିଛି ଜଳ ଏବଂ ପୁଷ୍ପ ଅର୍ପଣ କରାଯାଇଥାଏ ଏବଂ ମାଙ୍କୁ ପ୍ରଣାମ କରାଯାଇଥାଏ। ପାଦ୍ୟ ପାଦ୍ୟଂ ସମର୍ପୟାମି। ପଞ୍ଚାମୃତରେ ଦେବୀଙ୍କୁ ସ୍ନାନ କରେଇଦେବେ। ପଞ୍ଚାମୃତ ସିଞ୍ଚନ କରିକି ସ୍ନାନ କରେଇଦେବେ ଏବଂ କିଛି ଶୁଦ୍ଧ ଜଳରେ ମଧ୍ୟ ସ୍ନାନ କରେଇଦେବେ। ସ୍ନାନୀୟ ଜଳଂ ସମର୍ପୟାମି ବୋଲିକି ଅର୍ପଣ କରିବେ। ବାସ୍ନାଯୁକ୍ତ ଦୁର୍ଲଭା ପତ୍ର ମଧ୍ୟ ମାଙ୍କୁ ପ୍ରିୟ, ବାସ୍ନା ପାଇଁ ଦୁର୍ଲଭା ପତ୍ର ଦେବେ। ସୋରିଷ ଫୁଲ ଏହି ସମୟରେ ଆମର ଉତ୍କଳରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ, ଧାନ୍ୟ ଲକ୍ଷ୍ମୀଙ୍କୁ, ତେଣୁ ସୋରିଷ ଫୁଲ, ଗେଣ୍ଡୁ ଫୁଲ ଏସବୁ ମାଙ୍କୁ ଅର୍ପଣ କରିବେ। ପଞ୍ଚମୁଖ, ସପ୍ତମୁଖ ଏବଂ ଦଶମୁଖରେ ଦେବୀଙ୍କର ଆଳତି କରିବେ। ଆଳତି ପରେ ଶୀତଳତା ପାଇଁ ଶଙ୍ଖରେ ଆଳତି କରିକି ଶଙ୍ଖ ଜଳକୁ ତଳେ ଅଳ୍ପ ଅର୍ପଣ କରିବେ, ତାପରେ ମୁଖ ପୋଛି ଦେବେ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ। ଏହା ମାଙ୍କର ଗାୟତ୍ରୀ। ମାଙ୍କର ସମ୍ପୂର୍ଣ୍ଣ ସ୍ଥାପନା କରିବା ପାଇଁ, ପୂଜା କରିବା ପାଇଁ ଏହି ଗାୟତ୍ରୀ ମନ୍ତ୍ର ଆପଣ ବୋଲିପାରିବେ। ଆଖିରେ କଜଳ ଲଗେଇଦେବେ, ମଥାରେ ସିନ୍ଦୁର ଲଗେଇଦେବେ ଏବଂ ପାଦ ବୋଲି ଚିନ୍ତା କରିକି ଅଳତା ଟିକିଏ ଫୁଲ ପାଖୁଡ଼ାରେ ନେଇକି ଅର୍ପଣ କରିପାରିବେ, ବା ଆପଣଙ୍କ ପାଖରେ ତୁଳା ଥିଲେ ତୁଳାରେ ମଧ୍ୟ ଅର୍ପଣ କରିପାରିବେ, ନଚେତ୍ ସେହି ଫରୁଆରେ ମଧ୍ୟ ସେମିତି ଆପଣ ମାଙ୍କୁ ଅର୍ପଣ କରିପାରିବେ। ଦେବୀଙ୍କୁ ଆବାହନ କରିସାରିଲା ପରେ ପୂଜାର କ୍ରମ ଅନୁସାରେ ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଧୂପ ଦୀପ ପରେ ଏଠି ମୁଁ ଦେବୀଙ୍କୁ ଫଳ ଏବଂ ପଣାର ନୈବେଦ୍ୟ ଅର୍ପଣ କରିଛି। ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା ଏବଂ ହସ୍ତୀ। ପେଚା ଏବଂ ହସ୍ତୀଙ୍କର ମଧ୍ୟ ମାଣବସା ସମୟରେ ବା ଅନ୍ୟ ସମୟରେ ମାଙ୍କ ପାଖରେ ଯେତେବେଳେ ବି ପୂଜା କରିବେ, ତାଙ୍କର ମଧ୍ୟ ପୂଜା କରାଯାଇଥାଏ। ମାଙ୍କର ବାହନ ମାନେ ମଧ୍ୟ ମାଙ୍କର ଛଡ଼ା ହଳଦୀ ପାଣିରେ ସ୍ନାନ କରିଥାନ୍ତି ଏବଂ ମାଙ୍କର ପ୍ରସାଦକୁ ହିଁ ଗ୍ରହଣ କରିଥାନ୍ତି। ତାଙ୍କୁ ଚାହିଁଲେ ଆପଣ ଅଲଗା ଭୋଗ ଲଗେଇ ପାରିବେ, ନଚେତ୍ ମାଙ୍କର ଯେଉଁ ପ୍ରସାଦରୁ ଚଣ୍ଡ ବାହାରିଥାଏ ତାହାକୁ ହିଁ ତାଙ୍କର ଗଣମାନେ ବା ଏହି ତାଙ୍କର ବାହନ ମାନେ ସେବନ କରିଥାନ୍ତି। ସେ ବାହନମାନଙ୍କୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରିକି ନୂଆ ବସ୍ତ୍ର ଖଣ୍ଡେ ଖଣ୍ଡେ ପିନ୍ଧେଇକି ସିନ୍ଦୁର ଲଗେଇ ଦେଇଥିଲି ଏବଂ ହସ୍ତୀମାନେ ଦୁଇ ପାର୍ଶ୍ୱରେ ରହିଥିଲେ ଏବଂ ପେଚାମାନେ ରହିଥିଲେ ସାମ୍ନାରେ। 2ଟି ହସ୍ତି, 4 ଗୋଟି ହସ୍ତି ଅଛନ୍ତି, 2ଟି ମାର୍ବଲର ବଡ଼ ହସ୍ତି ଏବଂ 2ଟି ପିତ୍ତଳର ଛୋଟ ହସ୍ତି ଏବଂ ପେଚା 2ଟି ମଧ୍ୟ ଅଛନ୍ତି। ତ ତାଙ୍କୁ ମଧ୍ୟ ମାଙ୍କ ପାଖରେ ବସେଇ ଦେଇଥିଲି। ମାଙ୍କ ଖଟୁଲି ଭିତରେ ବାହନମାନେ ବସିବେ ନାହିଁ। ମା ବସିବେ ଖଟୁଲିରେ ଏବଂ ମାଙ୍କ ପାଦ ପାର୍ଶ୍ୱରେ ବସିବେ ବାହନମାନେ। ତାଙ୍କୁ ମଧ୍ୟ 2ଟି ଗିନାରେ ଭୋଗ ଦେଇଥିଲି, ପେଚାମାନଙ୍କୁ ଗୋଟିଏ ଗିନାରେ ଏବଂ ହସ୍ତୀମାନଙ୍କୁ ଗୋଟିଏ ଗିନାରେ। ଇଏ ହେଉଛି ଆଖୁଦଣ୍ଡ, ଯାହା ମାଙ୍କୁ ଅର୍ପଣ କରାଯାଇଥିଲା, ବହୁତ ବଡ଼ ଆଖୁଦଣ୍ଡ। ଏବଂ ମାଙ୍କର ଭୋଗ ନୈବେଦ୍ୟ ପରେ ମାଙ୍କୁ ତାମ୍ବୁଳ ଅର୍ପଣ କରାଯାଇଥାଏ ବା ପାନ ଅର୍ପଣ କରାଯାଇଥାଏ। ଘରେ ଯେଉଁ ବିଗ୍ରହ ଅଛନ୍ତି ମାଙ୍କର, ତାଙ୍କୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାଇ ଦେଇଥିଲି। ମା ମହାଲକ୍ଷ୍ମୀଙ୍କର ଏ ବିଗ୍ରହ ଆମ ଠାକୁର ଘରେ ପ୍ରତ୍ୟେକ ଦିନ ରହିକି ପୂଜା ପାଉଛନ୍ତି, ତେଣୁ ମାଙ୍କର ମଧ୍ୟ ବିଶେଷ ଦିନ, ତେଣୁ ହଳଦୀ ପାଣିରେ ମା ସ୍ନାନ କଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଦର୍ପଣରେ ସ୍ନାନ କରାଇଦେଲି। ଶିବଲିଙ୍ଗ ମଧ୍ୟ ଅଛନ୍ତି, ମହାଦେବ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ଭାବରେ ଜଳରେ ସ୍ନାନ କରିଥାନ୍ତି। ଆମ ଘରର ନିୟମ ଅନୁସାରେ ମାଣ ଥରେ ବସିଲେ ଆଉ ଉଠନ୍ତି ନାହିଁ, ପୁଣି ଶେଷ ପାଳିକୁ ଅପେକ୍ଷା। ଶେଷ ପାଳିରେ ମାଙ୍କର ପୂଜା ସରିଲା ପରେ ତାପରେ ମା ଉଠିବେ। ତେଣୁ ମାଙ୍କର ଯେମିତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦରବାର ମୁଁ ଏଠି ସଜେଇ ଦେଇଛି। ପ୍ରଭୁ ଶ୍ରୀମନ୍ ନାରାୟଣ ଏବଂ ମା ମହାଲକ୍ଷ୍ମୀ ମୋର ଇଷ୍ଟ ଏବଂ ତାଙ୍କର ବିଗ୍ରହ ଯେଉଁଠି ବସିକି ପୂଜା ପାଆନ୍ତି, ସେହି ସିଂହାସନ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ବିରାଜମାନ କରାଇ ଦେଇଛି ଏବଂ ପ୍ରଭୁଙ୍କ କୋଳରେ ବସେଇ ଦେଇଛି ମାଙ୍କର ପୁରୁଣା ବିଗ୍ରହ, ଯେଉଁ ବିଗ୍ରହ କି ବହୁତ କୁନି ବିଗ୍ରହ, ଏବଂ ପ୍ରଭୁଙ୍କ କୋଳରେ ତାଙ୍କୁ ବସେଇ ଦେଇଛି। ସୁଦଶା ବ୍ରତ ସମୟରେ ମାଙ୍କର ଏହି ମୁଖମାଣକୁ ମୁଁ ପୂଜା କରେ। ଏହି ମୁଖମାଣ ଭିତରେ ନୂଆ ଧାନ ଅଛନ୍ତି, ନୂଆ ଧାନ ମେଣ୍ଟାଟିଏ ଅଛି, ଯେଉଁ ଧାନ ମେଣ୍ଟା ପ୍ରଥମାଷ୍ଟମୀରେ ଆସିକି କଳସ ଉପରେ ବସିକି ପୂଜା ପାଇଥିଲେ। ତେଣୁ ମାଙ୍କର ମୁଖମାଣକୁ ମଧ୍ୟ ମୁଁ ଆଣିକି ଏଠି ରଖିଦେଇଛି ପ୍ରଭୁଙ୍କ ପାଖରେ, ଯେଉଁ ସିଂହାସନ ଉପରେ ପ୍ରଭୁ ଶ୍ରୀମନ୍ ନାରାୟଣ ଏବଂ ମା ମହାଲକ୍ଷ୍ମୀ ସର୍ବଦା ବିରାଜମାନ କରିଥାନ୍ତି ଏବଂ ସେଇଠି ହିଁ ମହାପ୍ରଭୁ ବସିଛନ୍ତି ଏବଂ ମହାପ୍ରଭୁଙ୍କ କୋଳରେ ମା ଲକ୍ଷ୍ମୀଙ୍କର ଯେଉଁ ଛୋଟ ବିଗ୍ରହ ସବୁବେଳେ ପୂଜା ପାଆନ୍ତି, ଠାକୁର ଘରେ ପୂର୍ବରୁ ଅଛନ୍ତି ପୁରୁଣା ବିଗ୍ରହ, ତାଙ୍କୁ ମଧ୍ୟ ପ୍ରଭୁଙ୍କ କୋଳରେ ବସେଇ ଦେଇଛି ଏବଂ ଘରେ ସବୁ ଠାକୁରଙ୍କର ଦର୍ଶନ ମଧ୍ୟ ଆପଣମାନଙ୍କୁ କରେଇ ଦେଇଛି। କାହିଁକି ନା ବିଶେଷ ପୂଜାରେ ଆମେ ଘରେ ଯେଉଁ ଠାକୁରଙ୍କୁ ରଖି ପୂଜା କରୁଛେ, ତାଙ୍କୁ ମଧ୍ୟ ଆମେ ଭୁଲିଯିବା ନାହିଁ। ମାଣ ସ୍ଥାପନା କରିସାରିଲା ପରେ ତାପରେ ଘର ଠାକୁରଙ୍କର ପୂଜା। ମାଣବସାରେ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜାରେ ସାମାନ୍ୟ ଟିକେ ବିଳମ୍ବ ହୁଏ, ଏଥିରେ କୌଣସି ଭୁଲ ନାହିଁ, କିଛି ଅସୁବିଧା ନାହିଁ। କୃଷ୍ଣ ପକ୍ଷରେ ଆମ ଘରେ ମାଣ ବସେ ନାହିଁ। ଶୁକ୍ଲ ପକ୍ଷରେ 2 ପାଳି, 3 ପାଳି ଯାହା ବି ପଡ଼ିଲା, ସେହି ପାଳିରେ ମା ପୂଜା ପାଇଥାନ୍ତି ଏବଂ ଥରେ ମାଙ୍କର ସ୍ଥାପନା ହେଲେ ମା ଆଉ ଉଠନ୍ତି ନାହିଁ। ମାଙ୍କ ପାଖରେ ଯେଉଁ ବାସି ଫୁଲ ଥାଏ, ଯାହା ଧୀରେ ଧୀରେ କାଢ଼ି ହେବ, ସେଇ ଫୁଲକୁ ହିଁ କଢ଼ାଯାଇଥାଏ, କିନ୍ତୁ ମାଣ କେବେ ହଲନ୍ତି ନାହିଁ, ସେହି ସ୍ଥାନରେ ସେମିତି ବସି ରହିଥିବେ। ମାଙ୍କର ପୂଜା ପରେ ସୂର୍ଯ୍ୟ ଦେବତାଙ୍କର ଯେଉଁ ମଣ୍ଡଳ ଏବଂ ମା ବୃନ୍ଦାବତୀଙ୍କର କିଛି ବିଶେଷ ସେବା ଥାଏ, ସେ ସେବା କରିବା ପାଇଁ ପୁଣି ଥରେ ମୁଁ ଭୋଗ ସାମଗ୍ରୀ ନେଇକି ଯାଇଥିଲି। କାହିଁକି ନା ତରତରିଆ ଭାବରେ କେବଳ ଆମେ ଜଳ ହିଁ ଦେଇପାରିବା, କିନ୍ତୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇକି ଶୃଙ୍ଗାର ହେବେ, ଫୁଲ ଅର୍ପଣ କରିବା, ସେସବୁ କିଛି ବିଧି ହେଇପାରିନଥିଲା ଏବଂ ଈଶାଣଙ୍କର ବି ଭଲ ଭାବରେ ପୂଜା ହେଇପାରିନଥିଲା। ସବୁ ଜାଗାରେ କେବଳ ତରତରିଆ ଭାବରେ ଟିକେ ଜଳ ଆଉ ଧୂପ ଟିକେ ବୁଲା ଯାଇଥିଲା। ତେଣୁ ସବୁ ଜାଗାରେ ପୂଜା କରିକି ମୁଖ୍ୟ ଦ୍ୱାରର ପୂଜା ତ କରିଦେଇଥିଲି। ତାପରେ ଈଶାଣଙ୍କର ପୂଜା କରିସାରିଲା ପରେ ରୋଷଶାଳାକୁ ଆସିଲି, କାହିଁକି ନା ଠାକୁରଙ୍କର ଶଙ୍କୁଡ଼ି ଭୋଗ ରୋଷେଇ କରାଯିବ। ଧାନମାଣିକା ଓଷା ବହି ଅନୁସାରେ ତୃତୀୟ ପାଳିରେ ମାଙ୍କୁ ଦଧିକଡ଼ି ଅନ୍ନ ଭୋଗ ଲାଗିଥାଏ। ତେଣୁ ଦହି ପଖାଳ, ବନ୍ତଳ କଦଳୀର ଭଜା, କୋଶଳା ଶାଗ ଭଜା ଏବଂ କ୍ଷୀରି ମାଙ୍କୁ ଭୋଗ ଲାଗିଥିଲା ଶଙ୍କୁଡ଼ି ଭୋଗରେ। ଏବଂ ମାଙ୍କ ପାଇଁ ଏଠି ମୁଁ ତିଆରି କରିଥିଲି ବିଡ଼ିଆ ପାନ। ବିଡ଼ିଆ ପାନ ଭାଙ୍ଗିବାର ଯେଉଁ ବିଧି ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ବିଡ଼ିଆ ପାନରେ ଚୂନ ଲାଗିନଥାଏ ଏବଂ ପାନ ଭିତରେ କେବଳ କଟା ଗୁଆ ରହିଥାଏ। କଟା ଗୁଆ ସହିତ ଆପଣ ଅଳେଇଚର ମଞ୍ଜି ଗୋଟିଏ ଦେଇପାରିବେ, ଗୁଜୁରାତି ଦିଆଯାଏ ନାହିଁ। ଅଳେଇଚର ମଞ୍ଜି ଏବଂ ଆପଣଙ୍କର କଟା ଗୁଆ, ଏତିକି ଜିନିଷ ପାନ ଭିତରେ ରହିବ ଏବଂ ତାକୁ ଆପଣ ଯେଉଁ ଶୈଳୀରେ ଭାଙ୍ଗିବା ଶିଖିଥିବେ ସେମିତି ଭାଙ୍ଗିଦେବେ। ମୁଁ ଏମିତି ତ୍ରିଭୁଜ ପରି ଭାଙ୍ଗି ଦେଇଛି ଏବଂ ଲଗେଇ ଦେଇଛି ଲବଙ୍ଗ। ଲବଙ୍ଗର ଫୁଲ ଥିବ, ସେହି ଲବଙ୍ଗ ଆପଣ ଲଗେଇବେ ପାନ ଉପରେ। ବାସ୍, ଏହି ଶଙ୍କୁଡ଼ି ଭୋଗକୁ ଦ୍ୱିତୀୟ ପ୍ରହରରେ କଳସ ପାଖରେ ଏବଂ ମାଆଙ୍କ ପାଖରେ ଭୋଗ କରିଦେଇଥିଲି ଏବଂ ଘର ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗିଥିଲା। ଏହି ଶଙ୍କୁଡ଼ି ଭୋଗ ଈଶାନରେ ଭୋଗ ଲାଗେ ଏବଂ ମା ବୃନ୍ଦାବତୀଙ୍କୁ ମଧ୍ୟ ଶଙ୍କୁଡ଼ି ଭୋଗ ଆଜିର ଦିନରେ ଅର୍ପଣ କରାଯାଇଥାଏ ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାରିଆଡ଼େ ଦିଆଯାଇଥାଏ। ଦ୍ୱିତୀୟ ପ୍ରହରର ପୂଜା ପରେ ତୃତୀୟ ପ୍ରହରରେ ସନ୍ଧ୍ୟା ଆଳତୀ ଏବଂ ମାଙ୍କ ପାଖରେ ଛଣା କାକରା ବା ପୁରଦିଆ କାକରା ମଧ୍ୟ ଭୋଗ ଲାଗିଥିଲା। ଏହିଭଳି ଭାବରେ ମାଙ୍କର ପୂଜା ଆର ଗୁରୁବାର ପର୍ଯ୍ୟନ୍ତ ଚାଲିବ। 3 ଟାଇମ୍ ମାଙ୍କର ପୂଜା ଏବଂ ମାଙ୍କୁ 2 ଟାଇମ୍ ଶଙ୍କୁଡ଼ି ଭୋଗ, ସକାଳେ ବାଳଭୋଗ ଅର୍ପଣ କରାଯିବ। ବାଳଭୋଗ କହିଲେ ବାଲ୍ୟ ଭୋଗ ଏବଂ ଅପଭ୍ରଂଶ କରି ଆମେ କହୁଛେ ବାଳଭୋଗ। ଆଜିର ସକାଳ ପୂଜାର କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମାଙ୍କର ସ୍ଥାପନା କରିସାରିଲା ପରେ, ଯେହେତୁ ମାଙ୍କୁ ଧାନ୍ୟଲକ୍ଷ୍ମୀ ରୂପରେ ଆମେ ଧାନରେ ସ୍ଥାପନା କରିଛେ, ମାଙ୍କୁ ଆମେ ଦର୍ପଣୀ ସ୍ନାନ ହିଁ କରେଇଦେବା। ସିଞ୍ଚନ କରିକି ଆପଣ ସ୍ନାନ କରେଇ ପାରିବେ, ନଚେତ ଦର୍ପଣରେ ସ୍ନାନ କରେଇ ପାରିବେ। ଧୂପ ଦୀପରେ ଆଳତୀ ହେବ ଏବଂ ନୈବେଦ୍ୟ ଅର୍ପଣ କରିବେ। କିନ୍ତୁ ମାଙ୍କ ପାଖରେ ବିଶେଷ ଭାବରେ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ ଯଦି ଆପଣ ସ୍ଥାପନା କରିକି ରଖିଛନ୍ତି। ତାହା ହେଉଛି ମାଙ୍କ ପାଖରେ ବସିକି ସ୍ତୁତି, ଅଷ୍ଟକମ ଇତ୍ୟାଦି ପାଠ କରିବା। ମହାଲକ୍ଷ୍ମୀ ଅଷ୍ଟକମ, ମହାଲକ୍ଷ୍ମୀ ପୋଟଳ ସ୍ତୋତ୍ରମ, ଏମିତି ବିଭିନ୍ନ ପ୍ରକାରର ସ୍ତୋତ୍ର ରହିଛି, ସ୍ତୁତି ରହିଛି, ଅଷ୍ଟକମ ରହିଛି, ଯାହା ମୁଁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେଇଛି। ଘରେ ମାଣ ବସି ରହିବା ସମୟରେ ଘରେ ଆମିଷ, ପିଆଜ, ରସୁଣ ଏସବୁ କିଛି ରୋଷେଇ କରାଯିବ ନାହିଁ ଏବଂ 3 ଟାଇମ୍ ମାଙ୍କର ଯେମିତି ପୂଜା କରାଯାଇଥାଏ, ସକାଳ ଧୂପ, ଦ୍ୱିପ୍ରହର ଧୂପ ଏବଂ ସନ୍ଧ୍ୟା ସମୟରେ ମାଙ୍କର 3 3 ଧୂପରେ ପୂଜା କରାଯିବ। ଶଙ୍କୁଡ଼ି ଭୋଗ ଆପଣ 2 ଥର ଦେଇପାରିବେ, ନଚେତ ଖରାବେଳେ ଗୋଟିଏ ଥର ଦେଇପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ମଧ୍ୟ କିଛି ପଣା, ଫଳ ଏସବୁ ମଧ୍ୟ ଭୋଗ ଲାଗିବ। ପ୍ରତ୍ୟେକ ଦିନ ମାଙ୍କର ଯିଏ ସେବା କରିବେ ମୁଣ୍ଡ ଧୋଇକି ମାଙ୍କର ସେବା କରିବେ, ନଚେତ ଚୁଟିର ଅଗ୍ରଭାଗକୁ ଟିକେ ଧୋଇକି ମାଙ୍କର ସେବା କରିପାରିବେ। ମାଣବସା ବିଷୟରେ ପ୍ରାୟ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ସେୟାର କରିସାରିଛି। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ସେଇ ଭିଡ଼ିଓରେ ଅଛି। ଯଦି ସେ ଭିଡ଼ିଓ ପରେ ବି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।